ସେବାପକ୍ଷ ଅବସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ସାରା ଭାରତ ବ୍ୟାପୀ ଅନୁଷ୍ଠିତ ହେଉଥିବା ସେବାପକ୍ଷ ଏହି ଅବସରରେ ଆଜି ବାସୁଦେବପୁର ପୌରପାଳିକାର 6 ନମ୍ବର ୱାର୍ଡ ମନ୍ଦାଣୀ କଲ୍ୟାଣ ମଣ୍ଡପଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭଦ୍ରକ ଲୋକସଭାର ମାନନୀୟ ସାଂସଦ ଶ୍ରୀ ଅଭିମନ୍ୟୁ ସେଠୀଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଛି। ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ। ଏହି ରକ୍ତଦାନ ଶିବିରରେ 135 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଉଦୟ ନାରାୟଣ ମଲ୍ଲିକ, ବାସୁଦେବପୁର ପୌରପାଳିକା 5 ୱାର୍ଡର କାଉନସିଲର ଶ୍ରୀଯୁକ୍ତ ଜଗବନ୍ଧୁ ଦାସ, 6 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ହେମନ୍ତ କୁମାର ନାୟକ, ରାମଚନ୍ଦ୍ର ବାରିକ, ମହେଶ୍ୱର ଧଳ, ହେମନ୍ତ ସନ୍ଧିବିଗ୍ରହ, ବିଜେପି ଦଳ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ହେମନ୍ତ କୁମାର ସନ୍ଧିବିଗ୍ରହ, ରକ୍ତତୀର୍ଥ ମଣ୍ଡଳର ପୂର୍ବତନ ସାଧାରଣ ସମ୍ପାଦକ। ଆଜି ଆମ ମନ୍ଦାରୀଠାରେ ଭାରତୀୟ ଜନତା ପାର୍ଟିର ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ପାଳନ କରାଯାଏ, ଯେଉଁଥିପାଇଁ 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ତାଙ୍କର ସେବା ପକ୍ଷ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଏଠି ଆମର 135ଟା ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଥିଲା, ଯେଉଁଥିରେ କି ଲୋକମାନଙ୍କର ରକ୍ତ ଦେବାର ଆଗ୍ରହ ବହୁତ ପରିଲକ୍ଷିତ ହୋଇଛି। ଆଉ ଆଗାମୀ ଦିନରେ ଆଉ ଅନ୍ୟ କିଛି ସେବା କାର୍ଯ୍ୟ ଆରମ୍ଭ ହେଉଛି। ସଫେଇ କାର୍ଯ୍ୟକ୍ରମ ବିଗତ ଦିନରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା ଆମର ରକ୍ତତୀର୍ଥ ମଣ୍ଡଳ ଆଉ ଆମର ନଗର ମଣ୍ଡଳରେ ଲୋକମାନେ ମିଶି ସଫେଇ କାର୍ଯ୍ୟକ୍ରମ ବିଭିନ୍ନ ମନ୍ଦିର, ସ୍କୁଲ ଆଉ ଚିକିତ୍ସାଳୟରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ସେବା ପକ୍ଷ ପାଳନ କରୁଛନ୍ତି, କ'ଣ କହିବେ? ରକ୍ତଦାନ ଶିବିର ଅନୁଷ୍ଠିତ। ଉଦୟ ନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିନ। ଏହି ଅବସରରେ ଭାରତୀୟ ଜନତା ପାର୍ଟି ସେବା ପକ୍ଷ ପାଳନ କରୁଛି। ଯେହେତୁ ମୋଦିଜୀଙ୍କର ଜନ୍ମଦିନ 17 ତାରିଖ, 17 ତାରିଖ ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ ସେବା ପକ୍ଷ ଭାବେ ଭାରତୀୟ ଜନତା ପାର୍ଟି ଆଜି ଦେଶ ସାରା ପାଳନ କରୁଛି। ଏହି ଅବସରରେ ଆଜି ଭାରତୀୟ ଜନତା ପାର୍ଟି ଆଜି ରକ୍ତଦାନ ଶିବିରର ଏକ ବିଶାଳ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ 135 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାନ ମହତଦାନ, ଗୋଟିଏ ବିନ୍ଦୁ ରକ୍ତ ଜଣଙ୍କ ଜୀବନ ନିଶ୍ଚିତ ଭାବେ ବଞ୍ଚେଇ ପାରିବ। ଏହି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ସମସ୍ତଙ୍କର ସେବା କରିବା, ସେବା ତାଙ୍କର ପରମ ଧର୍ମ। ଆଜି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା। ସ୍ୱଚ୍ଛ ଭାରତ ମିଶନରେ ସ୍ୱଚ୍ଛତା ଅଭିଯାନ, ଏକ ପେଡ଼ ମା କେ ନାମ, ତା'ର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ନାରୀମାନଙ୍କ ପାଇଁ ସଶକ୍ତ ନାରୀ ସୁସ୍ଥ ନାରୀ ସେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ଅଛି, ବିକଶିତ ଭାରତ ଲକ୍ଷ୍ୟ ଅଛି, 2047 ସୁଦ୍ଧା ଦେଶ ବିକଶିତ ହେବ, ସାରା ବିଶ୍ୱରେ ଦେଶ ବିଶ୍ୱଗୁରୁ ଭାବେ ଆବିର୍ଭାବ ହେବ, ତାକୁ ଲକ୍ଷ୍ୟ ରଖି ଆଜି ଯୁବବନ୍ଧୁମାନେ ଆଜି ସମସ୍ତେ ସ୍ୱଇଚ୍ଛାରେ ଆଜି ରକ୍ତଦାନ କରିଛନ୍ତି। Jagabandhu Das, ward number 5, municipality Basudevpur councillor. ସେବା ପକ୍ଷ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, କ'ଣ କହିବେ? ଆଜି ଭାରତୀୟ ଜନତା ପାର୍ଟି ବାସୁଦେବପୁର କାର୍ଯ୍ୟକର୍ତ୍ତାକୁ ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ୱାର୍ଡ଼ ନମ୍ବର 6ର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଆମର କାର୍ଯ୍ୟକର୍ତ୍ତା ଉତ୍କଣ୍ଠିତାର ସହିତ ଆନନ୍ଦ ଉଲ୍ଲାସରେ ଏହି ଯେଉଁ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କେତେ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି? ଆମର 135ଟି ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସେବା ପକ୍ଷ ପାଳନ କରୁଛନ୍ତି, କ'ଣ କହିବେ? ରକ୍ତଦାନ ଶିବିର ଅନୁଷ୍ଠିତ। ଉଦୟ ନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିନ। ଏହି ଅବସରରେ ଭାରତୀୟ ଜନତା ପାର୍ଟି ସେବା ପକ୍ଷ ପାଳନ କରୁଛି। ଯେହେତୁ ମୋଦିଜୀଙ୍କର ଜନ୍ମଦିନ 17 ତାରିଖ, 17 ତାରିଖ ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ ସେବା ପକ୍ଷ ଭାବେ ଭାରତୀୟ ଜନତା ପାର୍ଟି ଆଜି ଦେଶ ସାରା ପାଳନ କରୁଛି। ଏହି ଅବସରରେ ଆଜି ଭାରତୀୟ ଜନତା ପାର୍ଟି ଆଜି ରକ୍ତଦାନ ଶିବିରର ଏକ ବିଶାଳ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ 135 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାନ ମହତଦାନ, ଗୋଟିଏ ବିନ୍ଦୁ ରକ୍ତ ଜଣଙ୍କ ଜୀବନ ନିଶ୍ଚିତ ଭାବେ ବଞ୍ଚେଇ ପାରିବ। ଏହି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ସମସ୍ତଙ୍କର ସେବା କରିବା, ସେବା ତାଙ୍କର ପରମ ଧର୍ମ। ଆଜି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା। ସ୍ୱଚ୍ଛ ଭାରତ ମିଶନରେ ସ୍ୱଚ୍ଛତା ଅଭିଯାନ, ଏକ ପେଡ଼ ମା କେ ନାମ ତାର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ବୃକ୍ଷରୋପଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ନାରୀମାନଙ୍କ ପାଇଁ ସଶକ୍ତ ନାରୀ ସୁସ୍ଥ ନାରୀ ସେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ଅଛି, ବିକଶିତ ଭାରତ ଲକ୍ଷ୍ୟ ଅଛି, 2047 ସୁଦ୍ଧା ଦେଶ ବିକଶିତ ହେବ, ସାରା ବିଶ୍ୱରେ ଦେଶ ବିଶ୍ୱଗୁରୁ ଭାବେ ଆବିର୍ଭାବ ହେବ, ତାକୁ ଲକ୍ଷ୍ୟ ରଖି ଆଜି ଯୁବବନ୍ଧୁମାନେ ଆଜି ସମସ୍ତେ ସ୍ୱଇଚ୍ଛାରେ ଆଜି ରକ୍ତଦାନ କରିଛନ୍ତି। ଭଦ୍ରକରୁ ଶେଖ ସାଦିକ କାଦିରଙ୍କ ରିପୋର୍ଟ, the Republic Odisha 24 news.